କେନ୍ଦୁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତ। ଧାନ ଚାଷ ହିଁ ଲୋକଙ୍କ ଉପାର୍ଜନର ମାଧ୍ୟମ। କେଉଁଠି ଶୁଖିଲା ଜମିରେ ଟ୍ରାକ୍ଟର ଦ୍ୱାରା ହଳ କରି ବିହନ ବୁଣା ଚାଲିଛି ତ ଅନ୍ୟ କେଉଁଠି ବିହନ ବିଶୋଧନ କରି ତଳି ପାଇଁ ବୁଣା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସ୍ଥାନରେ ତଳିରୁ ଆରମ୍ଭ କରିଛନ୍ତି ଚାଷୀ, କିନ୍ତୁ ଅର୍ଦ୍ଧାଧିକ ଜମିରେ ବର୍ଷା ଅଭାବରୁ ଚାଷ କାମ ଏଯାଏଁ ଆରମ୍ଭ ହୋଇପାରି ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। କେବଳ ସଦର ବ୍ଲକ ନୁହେଁ, ବର୍ଷା ଅଭାବରୁ ଜିଲ୍ଲାର 13 ବ୍ଲକରେ ସମାନ ସ୍ଥିତି ଦେଖାଦେଇଛି। ପୁରା ଜିଲ୍ଲାରେ ଜୁନ୍ ମାସରେ 219.5 mm ବର୍ଷା ହେବା ବଦଳରେ ହୋଇଛି ମାତ୍ର 109.65 mm ବର୍ଷା, ଯାହା 52.22% କମ୍। ଜୁଲାଇ ମାସରେ ସ୍ୱାଭାବିକ 103.97 mm ବର୍ଷା ବଦଳରେ ହୋଇଛି ମାତ୍ର 77.6 mm ବର୍ଷା। ଆଜ୍ଞା, ଏଇ ତ ଆଜ୍ଞା ବର୍ଷା ନାହିଁ ବୋଲି ଆମେ ଏତେ ଲେଟ୍ ହେଇଗଲାଣି, ଆଉ ଆଗରୁ ଏତେ ସରିବା କଥା। ଆଉ ଏ ବର୍ଷ ଚାଷ ହେଇନାହିଁ, ଗଛ କିଛି ହେଇନି। ବର୍ଷାର ଅନିୟମତା ଯୋଗୁଁ ଚାଷ ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ବି ପାଣି ନାହିଁ, ଶୁଖିଲାରେ ମୁଁ କାଦେଇକି ଅଳ୍ପ ପାଣି ଯାଉ ହେଇଥିଲା, ସେଥିରେ ମୁଁ ତଳା ପକାଉଛି। ଲୋକଙ୍କର ତଳି ପଡ଼ିସାରିଛି, ରଜରେ ଯାତ୍ରା ଭିତରେ ରୁଆ ସାରିଦେବା କଥା, କିନ୍ତୁ ସେମାନେ ବର୍ତ୍ତମାନ ଯାଏଁ ପାଣି ନାହିଁ, ରୁଆ ଆରମ୍ଭ କରିନାହାନ୍ତି। ଘସିପୁରା, ବଂଶପାଳ ଓ ତେଲକୋଇ ବ୍ଲକରେ ଅଧିକ ବର୍ଷା ହୋଇଥିବା ବେଳେ ହାଟଡିହ, ସାହାରପଡ଼ା, ଘଟଗାଁ, ଚମ୍ପୁଆ, ଝୁମ୍ପୁରା ଆଦି ବ୍ଲକରେ ସ୍ୱଳ୍ପ ବର୍ଷା ହୋଇଛି। ଜିଲ୍ଲାରେ ଧାର୍ଯ୍ୟ ହୋଇଥିବା 1,57,600 hectare ଚାଷ ଜମିରୁ ଏଯାଏଁ ମାତ୍ର 15,684 hectare ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଆଗକୁ ଜିଲ୍ଲାରେ ଭଲ ବର୍ଷା ହେଲେ ସ୍ଥିତି ସୁଧାରିବା ନେଇ ଆଶା କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆଗରେ ଆଜ୍ଞା ସବୁ ଲିଫ୍ଟ ଯୋଗୁଁ ଉଠା ଜଳସେଚନ ଯୋଗୁଁ ଭଲ ଚାଷ ହେଉଥିଲା, ବର୍ଷା ନହେଲେ ବି ଚାଷ ହୋଇପାରୁଥିଲା, କିନ୍ତୁ ଏବେ ସବୁ ସେଗୁଡ଼ା ଅଚଳ ହୋଇ ପଡ଼ି ରହିବାରୁ ଆଉ ନୂଆ କିଛି ହୋଇନି ଜଳସେଚନ ବ୍ୟବସ୍ଥା। ଗୋଟେ ଦୁଇଟା ଜାଗାରେ ହୋଇଛି, ସେଇଟା ପୁଣି ବି ଅଳ୍ପ ଜମି ପାଇଁ। ବର୍ଷା ଯଦି ବି ଏବେ ହେଲା କି 5 ପରେ କି 10 ପରେ ବର୍ଷା ହେଲେ ମଧ୍ୟ ସେଥିରେ ଆଉ ପ୍ରୋବ୍ଲେମ୍ ହେବନି। କିଛିଟା ବ୍ଲକରେ ବି ଡେରିରେ କାମ ଆରମ୍ଭ ହୁଏ, ତେଣୁ ଚାଷୀ ଭାଇମାନେ ବି ହତାଶ ହେବା ଦରକାର ନାହିଁ, ନିହାତି ବର୍ଷା ହେବ। ତେଣୁ ଏଇ ପରିସ୍ଥିତି ମୁଁ ଭାବୁଛି ଏଇ ବର୍ଷାରେ 10-12 ଭିତରେ ଯଦି ବର୍ଷା ନିହାତି ହେବ ଏବଂ ପରିସ୍ଥିତି ନିହାତି ସୁଧୁରିଯିବ। ଅଭାବୀ ବର୍ଷାକୁ ନେଇ ଚାଷୀକୂଳ ହତାଶ, ଏଣୁ ଚାଷୀକୂଳ ବର୍ତ୍ତମାନ ଭଗବାନଙ୍କ ଉପରେ ଭରସା। ଦେଖାଯାଉ, ସମୟ କହିବ କ'ଣ ତାଙ୍କର ଭବିଷ୍ୟତ ରହୁଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।